ଗାଁରେ ଯେତେବେଳେ ଭୋଜି ହୁଏ, ସାଧାରଣ ଭୋଜି, ସେତେବେଳେ ଭାତଟେ ହୁଏ, ଡାଲମାଟେ ହୁଏ, ତା ସାଙ୍ଗରେ ହୁଏ ଖଟା। ଖଟା ମାନେ ଆପଣମାନେ ଜାଣୁଥିବେ, ଟମାଟୋ ଖଟା, ଆମ୍ବ ଖଟା, ଆଉ ବିଭିନ୍ନ ଖଟା ଅଛି। କିନ୍ତୁ ଆଉ ଗୋଟେ ଖଟା ଅଛି, ତାକୁ ଆସ୍ତେ ଆସ୍ତେ ଲୋକମାନେ ଭୁଲି ଯାଉଛନ୍ତି। ସିଏ ହେଉଛି ସାଲମା ଖଟା ବା ଆମ୍ବଡ଼ା ଖଟା। ଏ ଦେଖନ୍ତୁ, ଗୋଟେ ଗଛ ମୁଁ ଆଣିଛି, ବାରମାସୀ ଆମ୍ବଡ଼ା। ଦେଖନ୍ତୁ, ଏଇ ଆମ୍ବଡ଼ା ବଡ଼ ଅଛି, ପାଚିଛି। ଏ ଆମ୍ବଡ଼ା ଦେଖନ୍ତୁ, ଏଇଠି କଷି ବି ହେଉଛି। ଇଏ ଆସ୍ତେ ଆସ୍ତେ ଆମ ରାଜ୍ୟରୁ ଲୋପ ହେବାକୁ ବସିଲାଣି, କାହିଁକିନା ଇଏ ବାଡ଼ ଯେତେବେଳେ ବୁଜା ଦେଉଥିଲା, ତା'ର ଖୁଞ୍ଚି ହିସାବରେ ବ୍ୟବହାର ହେଉଥିଲା। ତେଣୁ ସାଲମା ଗଛ ବଞ୍ଚି ରହୁଥିଲା। ଆଜିକାଲି କାଳକ୍ରମେ ଲୁହା ବାଡ଼, ତାର ବାଡ଼, କ'ଣ କ'ଣ ସବୁ ହେଲାଣି, ବାଉଣ୍ଡ୍ରି ହେଲାଣି। ତେଣୁ ସାଲମା ଗଛ ଆମ ସମାଜରୁ ଲୋପ ପାଇବାକୁ ବସିଲାଣି। ତେଣୁ ଏ ସାଲମା ଭିତରେ ଅନେକ ମିନେରାଲ୍ସ, ଭିଟାମିନ୍ ରହିଛି। ଆମ ଦେଶୀ ଫଳ, ୟାକୁ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ଭଲ ପ୍ରଭାବ ପଡ଼େ। ତେଣୁ ସାଲମା ଖାଇବା କିଛି କ୍ଷତି ନୁହେଁ, ବହୁତ ଭଲ।